ଅପରେସନ୍ ତ ଓଭିୟସ୍ଲି ସିନେମା ଭିତରେ ବହୁତ ଗୁଡ଼ାଏ ଷ୍ଟୋରିଜ୍ ଅଛି। ଅପରେସନ୍ କେବଳ ନୁହେଁ ଯେ ଗୋଟେ CRPF ଯବାନ କ'ଣ କରୁଛି ଅନ୍ଫିଲ୍ଡ, ବରଂ ତା ଭିତରେ ବହୁତ ଗୁଡ଼ାଏ ମେସେଜ୍ ଅଛି, ଯେଉଁଥିରେ ସୋସିଆଲ୍ ମେସେଜ୍, ଫ୍ୟାମିଲିକୁ ନେଇକି ମେସେଜ୍ ଅଛି, ସ୍ପିରିଚୁଆଲିଟିକୁ ନେଇକି ମେସେଜ୍ ଅଛି, ତା ସହିତ ଗୋଟେ CRPF ଯବାନର ଲଢ଼େଇକୁ ନେଇକି ଗୋଟେ ମେସେଜ୍ ଅଛି। ତ ଡେଫିନେଟ୍ଲି ବିଭିନ୍ନ ଅପରେସନ୍କୁ ନେଇକି ଏଇ 12-17 ସିନେମା ତିଆରି ହେଇଛି। ଆମ ସୋ ଏକ୍ସାଇଟେଡ଼, ସିନେମା ବହୁତ ଭଲ ଲାଗିଲା। ଯଦି ସେତିକି ଏକ୍ସାଇଟମେଣ୍ଟର ସହିତ ଦର୍ଶକ ଆସିକି ଆହୁରି ଦେଖିବେ, ନିଶ୍ଚିନ୍ତ ଭାବରେ ଆମକୁ ଆହୁରି ଖୁସି ଲାଗିବ। ସେଟା ଦର୍ଶକ ଦେଖନ୍ତୁ, ମୁଁ ତ ଦେଖିକି ଆସିଲି ଡେଫିନେଟ୍ଲି। ତ ତେଣୁ କରିକି ଏଇ ଅପରେସନ୍ 12-17 କାହିଁକି ନାଁ ଦିଆଯାଇଛି, ଦର୍ଶକ ଆସିଲେ ଦେଖିଲେ ଜାଣିବେ। ମୁଁ ତ ଅଲରେଡ଼ି ହିଣ୍ଟ ଦେଇଦେଇଛି କେଉଁ କେଉଁ କ୍ଷେତ୍ରରେ ଅପରେସନ୍ ହେଇଛି ଏଠି। ସୋ ଲେଟ୍ସ ସି, ଆମ ଅଡିଏନ୍ସ ଦେଖନ୍ତୁ, ତାପରେ ଏଇ ପ୍ରଶ୍ନର ଉତ୍ତର ପାଇବେ। ନାଇଁ ନାଇଁ, ଏଥିରେ ସିନିୟର ଜୁନିୟର ବିଲକୁଲ ଆସୁନି, ବିକଜ୍ ସେ ଏତେ କମ୍ ବୟସରେ ଏତେ ଭଲ ଅଭିନୟ, ଆଉ ଆଜି ଏଇ ଲେଭେଲର ପରଫର୍ମାନ୍ସ, ଏମିତି କ୍ୟାରେକ୍ଟର୍ସ କରିବା ପାଇଁ ଗଟ୍ସ ରହିବା ଦରକାର, ଆଉ ସେଇଟା ଅଛି ତାଙ୍କ ଭିତରେ। ଆଇ ଏମ୍ ସୋ ସୋ ପ୍ରାଉଡ୍ ଅଫ୍ ହର୍, କାରଣ ମୋର ମନେ ଅଛି ରୁଙ୍କୁ ଜୁମାନରେ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ସେ କାମ କରୁଥିଲା, ସେତେବେଳେ ଆମେ ବଡ଼ ବଡ଼ ଆୱାର୍ଡ ଶୋଜ୍ ଯେତେବେଳେ ହୋଷ୍ଟ କରୁଥିଲୁ, ସେ ଚାଇଲ୍ଡ ଆର୍ଟିଷ୍ଟର ଆୱାର୍ଡ ନେଉଥିଲା। ଆଉ ଆଜି ଏଇ ଟାଇପ୍ର ଚ୍ୟାଲେଞ୍ଜିଂ କ୍ୟାରେକ୍ଟର୍ସ, ଆଇ ଡୋଣ୍ଟ ଥିଙ୍କ୍ ଆମେ ବି ମାନେ ଏତେ ଅର୍ଲି ଏଜ୍ ଅଫ୍ କରିୟର୍ରେ ସାହସ କରିଥିଲୁ ବା କରିଥାନ୍ତୁ, ବଟ୍ ଆଇ ଏମ୍ ସୋ ପ୍ରାଉଡ୍ ଅଫ୍ ହର୍। ବହୁତ ଭଲ କାମ କରିଛି, କ୍ୟାରେକ୍ଟର୍କୁ ବୁଝିବା, ପରଦା ଉପରେ ଆଣିବା ଏତେ କମ୍ ବୟସରେ, ଆଇ ଥିଙ୍କ୍ ଇଟ୍ସ ଅ ଚ୍ୟାଲେଞ୍ଜ, ଇଟ୍ସ ଅ ଟ୍ୟାଲେଣ୍ଟ, ଭଗବାନଙ୍କର ବ୍ଲେସିଂସ୍, ଆଣ୍ଡ ଶି ହାଜ୍ ଡନ୍ ଅ ୱଣ୍ଡରଫୁଲ୍ ଜବ୍। ସେଇଟା ହିଁ ସବୁଠୁ ମୁଁ ଏବେ ଜଷ୍ଟ ବାରିକ ଆସି କଥା ହଉଥିଲି ଯେ ଭୂମିକା ଚାଇଲ୍ଡ ଆର୍ଟିଷ୍ଟରୁ ଏବେ ଲିଡ୍ ଆକ୍ଟ୍ରେସ୍, ପୁଣି ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ତା ଦେହରେ ତାର ଛୁଆ, ଓ ମାଇ ଗଡ୍, ଇଟ୍ସ ମାନେ ପର୍ସନାଲି ମୋତେ ଦେଖିଲେ ଟିକେ ବିଶ୍ୱାସ ହେଉନି, ବଟ୍ ଅଲ୍ଟିମେଟ୍ଲି ଅନ୍ ସ୍କ୍ରିନ୍ ସେ ଯେମିତି ପୋର୍ଟ୍ରେ କରିଛି କ୍ୟାରେକ୍ଟରକୁ, ଯେତେ ସୁନ୍ଦର ଭାବରେ ଅଭିନୟ କରିଛି, ସବୁ ଜିନିଷ ସୁନ୍ଦର ଦେଖାଯାଉଛି। ଅଲ୍ ଆଇ କ୍ୟାନ୍ ସେ ଖୁବ୍ ଶୀଘ୍ର ହେଇପାରେ ଯଦି ଆପଣମାନଙ୍କର ଭଲ ପାଇବା ରହିବ ଆଉ ବ୍ଲେସିଂସ ରହିବ। ସୋ ଲେଟ୍ସ ହୋପ୍ ଫର୍ ଦ ବେଷ୍ଟ। ଖଟା ମିଠା, ନାଇଁ ତାର ପାର୍ଟ ଟୁ ତ ଆସିବନି, ବଟ୍ ଆଉ କିଛି ଆସିବ ବୋଧେ, ଦେଖିବା। ଅବଭିୟସ୍ଲି ଆମେ ତ ଏଇ ବର୍ଷ ଏତେ ଶୋଜ୍ କରିଛୁ, ଆଇ ଥିଙ୍କ୍ ୱି ଆର୍ ବ୍ୟାକ୍ ଅଗେନ୍, କାରଣ ବହୁତ ବର୍ଷର ଗୋଟେ ଗ୍ୟାପ୍ ପରେ ଏଇ ବର୍ଷ ଯେତେ ଇଭେଣ୍ଟସ୍ ହେଲା, ମହୋତ୍ସବ ଟୁ ଷ୍ଟେଜ୍ ଇଭେଣ୍ଟସ୍ ଟୁ, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ସାଙ୍ଗ ହେଇକି କରିଲୁ, ଆଣ୍ଡ ଆମର ଚିହ୍ନା ପରିଚୟ ବର୍ଷ ବର୍ଷର, ଆଉ ଏମିତି ନୁହେଁ ଯେ ପ୍ରତ୍ୟେକ ଦିନ ଫୋନ୍ କଲ୍ରେ କଥା ହେଲେ ହିଁ ଆମର ସମ୍ପର୍କ ଆହୁରି ବଢ଼ିବ। ଯେତେବେଳେ ଆମର ଦେଖା ହୁଏ ସେ ଜଣେ ବଡ଼ ଭାଇ ଭଳିଆ, ଆଉ ସବୁବେଳେ ଗୋଟେ ଭେରି ଗୁଡ୍ କୋ ଆଙ୍କର, ସପୋର୍ଟିଭ୍ କୋ ଆଙ୍କର, ଆଜି ବି ସେଇ କେମିଷ୍ଟ୍ରି ଆମ ଭିତରେ ଅଛି। ଷ୍ଟେଜ୍କୁ ଚଢ଼ିଗଲେ ଲୋକମାନେ ଚିଲେଇବା ଆରମ୍ଭ କରନ୍ତି, ସୋ ଆମର ସବୁବେଳେ ଏମିତି ହିଁ ହସି ମଜାକ ମସ୍ତି ଝଗଡ଼ା ସବୁ ଚାଲିଥିବ। ନା ସବୁ ଗୀତ ବହୁତ ଭଲ, ନାଇଁ ନାଇଁ ମୁଁ ଗୀତ ଗାଇପାରିବିନି, ଇଟ୍ସ ବେଟର୍ ଆମର ସିଙ୍ଗର୍ସ ମାନେ ଅଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ସେଇଟା କରନ୍ତୁ, ମୋତେ ଯେଉଁ ଦାୟିତ୍ୱ ଇଣ୍ଡଷ୍ଟ୍ରିରେ ଦିଆଯାଇଛି ସେଇଟା ମୁଁ କରୁଛି। ବଟ୍ ମୋର ଫେଭରେଟ୍ ଗୀତ ହେଉଛି, ପ୍ରଥମେ ହେଉଛି ମୋର ଗୋଟିଏ ବୋଲି ମନ ଦେବି କାହାକୁ, ତାପରେ ମୋର ଆଉ ଗୋଟେ ଫେଭରେଟ୍ ହେଉଛି ଫଗୁ ଫଗୁ ଏଇ ଆକାଶ ତଳେ, ଚୁନା ଚୁନା କିଏ ଅଭିର ଡାଳେ, ଏତେ ରଙ୍ଗ ସତେ ଥିଲା କେଉଁଠି, ଆଉ ରଙ୍ଗ ଭରି ଦେଇଛନ୍ତି ଆମ ଦର୍ଶକ, ସବୁବେଳେ ଭଲ ପାଇବା ଦେଇଛନ୍ତି ଯେତେବେଳେ ଯେକୌଣସି କାମ ବି କରିଛି। ଆପଣ ପ୍ଲିଜ୍ ଓଡ଼ିଆ ସିନେମାକୁ ଆହୁରି ଭଲ ପାଇବା ଦିଅନ୍ତୁ, ସିନେମା ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ଆଉ ମୁଁ ଯେଉଁ ମିଡ଼ିଆ ବନ୍ଧୁମାନେ ଏଇଠି ଅଛନ୍ତି, ଆପଣମାନେ ଯେହେତୁ ଆମମାନଙ୍କର ଜଣେ ଜଣେ ଖୁଣ୍ଟ, ଆପଣମାନେ ଆମ ସପୋର୍ଟ, ଆପଣଙ୍କ ଥ୍ରୁରୁ ଆମେ ଓଡ଼ିଆ ଅଡିଏନ୍ସଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, ଏଥିରେ ଆପଣମାନଙ୍କର ବି ବହୁତ ବଡ଼ ରୋଲ୍ ରହିଛି ଆମ ମେସେଜ୍ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇବାର। ପ୍ଲିଜ୍ ଏଇ ମେସେଜ୍ ପହଞ୍ଚାନ୍ତୁ, ଅଧିକରୁ ଅଧିକ ଦର୍ଶକ ଓଡ଼ିଆ ସିନେମା ହଲ୍କୁ ଆସନ୍ତୁ। ଏବେ ରିଲିଜ୍ ହେଇଥିବା ଦୁଇଟି ଯାକ ସିନେମା, ତ୍ରିକନ୍ୟା ହଉ ବା ଆମର ଅପରେସନ୍ 12-17, ଦେଖନ୍ତୁ ତାପରେ ଜଜ୍ କରନ୍ତୁ, ତାପରେ ଯଦି ଖରାପ ଲାଗିଲା କୁହନ୍ତୁ ଆମେ ମାନିବୁ, କିନ୍ତୁ ନ ଦେଖିକି ପ୍ଲିଜ୍ କେହି ବି କୁହନ୍ତୁନି ଯେ ଓଡ଼ିଆ ସିନେମା ଚାଲୁନି, ଦେଖନ୍ତୁ ତାପରେ କୁହନ୍ତୁ। ଆରେ ମନ ଦୁଃଖ ତ ସମସ୍ତଙ୍କର ହୁଏ, ଇଟ୍ସ ଅ ପ୍ରୋସେସ୍, ପାର୍ଟ ଅଫ୍ ଲାଇଫ୍,
ମୋର ବି ମନ ଦୁଃଖ ହୁଏ, ମନ ଦୁଃଖ ହେଲେ ହବ ହସିଦେବେ କାମ ଖତମ, ମନ ଦୁଃଖ ବି ପଳେଇବ। ମୁଁ ତ ହସିଦିଏ, ମୁଁ ଜାଣିନି ମୋ ସାମ୍ନାରେ ପାଞ୍ଚଟା ଲୋକ ଆସିଲେ ମୁଁ ହସି କଥା କହିଦିଏ, ମୋର ମନ ଦୁଃଖ ଅଛି କ'ଣ ଅଛି ମୁଁ ସବୁ ଭୁଲିଯାଏ। ବଟ୍ ଡେଫିନେଟଲି ଏଇଟା ମୁଁ ଯଦି କହିବି ଯେ ମୋ ଦୁଃଖୀ ହୁଏ ନାହିଁ, ମୋ ଲାଇଫ୍ରେ କଷ୍ଟ ଆସେ ନାହିଁ, ସେଇଟା ବହୁତ ବଡ଼ ମିଛ ହବ। ସୋ ଲର୍ନ ଟୁ ଫାଇଟ୍, ଯାହା ବି ହଉ ନା କାହିଁକି ଭୁଲିକି ଆଗକୁ ବଢ଼ିବା। ସୋ ସ୍ମାଇଲ୍ କରନ୍ତୁ, ଦ୍ୟାଟ୍ସ ଇଟ୍। ଓକେ, ପୁପିନ୍ଦର ଭାଇଙ୍କ ପାଇଁ ଗୋଟେ ମେସେଜ ରହିବ, ଦେଖୁଥିବେ ଭିଡ଼ିଓ। ପୁପି ଭାଇଙ୍କ ପାଇଁ କ'ଣ ମେସେଜ ଦେବି? ପୁପି ଭାଇ ବଢ଼ିଆ କାମ କରୁଛ, ଚାଲ ଆହୁରି ସୋଜ୍ କରିବା, ଆହୁରି ମସ୍ତି କରିବା, ଷ୍ଟେଜ୍ରେ ଝଗଡ଼ା ଲାଗିବା, ଲୋକଙ୍କୁ ଏଣ୍ଟରଟେନ୍ କରିବା। ସୋ ପ୍ଲିଜ୍, ୟେସ୍। ଓକେ, ଆମ ଅମର ଭାଇଙ୍କ ପାଇଁ କିଛି କହିବେ? ଅମର ଭାଇ କୁଆଡ଼େ ଗଲେ, ଅମର ରହେ, ଅମର ଭାଇ ଅମର ରହେ। ବହୁତ ବଢ଼ିଆ ଅଭିନୟ କରିଛନ୍ତି, ସୋ ଆହୁରି ଭଲ ଅଭିନୟ ଅମର କରନ୍ତୁ, ଭଲ ଭଲ କାମ କରନ୍ତୁ। ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇ ଅପରେସନ୍ କଥା ତ କହିଦେଲି, ବାକି 12/17 ମାନେ କିଛି ସାଇଜ୍ର କଥା କହୁଛେ ନା କିଛି ଅନୁପାତର କଥା? ଆଚ୍ଛା, ଆପଣ ଯେଉଁ ମୋତେ ଏତେ କ୍ୱେଶ୍ଚିନ୍ ପଚାରିଲେନି ସିନେମା ବିଷୟରେ, ମୁଁ ଯଦି ଏଇନା 12/17 କାହିଁ କୁହାଯାଇଛି, ଅପରେସନ୍ କେଉଁଠି ହେଉଛି ମୁଁ କହିଦେବି, ସିଏ କାହିଁକି ଆସିବେ ସିନେମା ହଲ୍କୁ? ତାହେଲେ ସେଇଟା ହିଁ ଆମେ ସିକ୍ରେଟଲି ରଖିଛୁ। ମୁଁ ତ ଦେଖିକି ଆସିଛି, ମୁଁ କିନ୍ତୁ କିଛି ବି କହିବିନି। ଦର୍ଶକଙ୍କ ପାଖରେ ଯଦି ପହଞ୍ଚିବାର ଅଛି ଏ ମେସେଜ୍ଟି, ଅପରେସନ୍ 12/17 କାହିଁକି ନାଁ ଦିଆଯାଇଛି, ଆଇ ରିକ୍ୱେଷ୍ଟ ଏଗେନ୍, ପ୍ଲିଜ୍ ସିନେମା ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ। 12/17 କାହିଁକି ଲେଖା ହେଇଛି, ଅପରେସନ୍ କାହିଁକି ଦିଆଯାଇଛି, ଭୂମିକା କାହିଁକି ମାଆ ହେଇଛନ୍ତି, କାର କ'ଣ ହେଇଛି, ପ୍ଲିଜ୍ ଆପଣମାନେ ନିଜେ ଦେଖନ୍ତୁ। ଦର୍ଶକମାନେ ତ ସିନେମା ହଲ୍କୁ ଆସିବେ, ବାକି ଆପଣ ବି ଜଲ୍ଦି ଜଲ୍ଦି ଆମ ସିନେମା ହଲ୍କୁ ଆସିବେ। ଥ୍ୟାଙ୍କ ୟୁ।